ଏଥର ଗଡ଼ିବନି ଜଗାର ରଥ ଭକ୍ତଶୂନ୍ୟ ହେବ ରଥଯାତ୍ରା ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର ତେବେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହୁଏ ସେଠି ଆଜି ଭକ୍ତଶୂନ୍ୟ କେବଳ ସେବାୟତ ଆଉ ପଣ୍ଡାମାନେ ମିଶି ଜଗନ୍ନାଥଙ୍କର ଯେଉଁ ବିଧି ରହିଛି ମହାପ୍ରଭୁଙ୍କର ଯେଉଁ ବିଧି ରହିଛି ସେ ବିଧିକୁ ସମ୍ପନ୍ନ କରିବେ ରଥଯାତ୍ରା ହେବ ନାହିଁ କିମ୍ବା ରଥ ଟଣା ହେବ ନାହିଁ ତେବେ ରାଉରକେଲାର ସର୍ବପୁରାତନ ମନ୍ଦିର ଐରାବନ୍ଧ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ହୁଏ କେବଳ ରାଉରକେଲା ନୁହେଁ ଆଖପାଖ ସହରର ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୁଏ ସମସ୍ତେ ରଥଯାତ୍ରାକୁ ମନଭରି ଉପଭୋଗ କରନ୍ତି ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ରଥ ଟାଣନ୍ତି ବଡ଼ ଆଡ଼ମ୍ବର ସହିତ ଏ ରଥଯାତ୍ରା ପାଳନ ହୁଏ ଏଥର କିନ୍ତୁ ପୁରା ଭକ୍ତଶୂନ୍ୟ ରଥଯାତ୍ରା କେବଳ ବିଧି ହିଁ ହେବ ଜଗନ୍ନାଥ ମନ୍ଦିର ଭିତରେ ପ୍ରଭୁଙ୍କର ତେବେ ଏକୁ ନେଇ ଆପଣମାନେ ଅଛନ୍ତି ସିଧାସଳଖ ଆମେ ଏବେ ଅଛୁ ସେଥିରେ ଆଉ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ କିଭଳି ଭାବେ ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ ଖାଲି ଜଣେ ହେଲେ ବି ଭକ୍ତ ନାହାନ୍ତି କେବଳ ସେବାୟତମାନେ ହିଁ ଉପସ୍ଥିତ ଅଛନ୍ତି ଆଉ ପଣ୍ଡାମାନେ ଉପସ୍ଥିତ ଅଛନ୍ତି ତେବେ ସିଧାସଳଖ ଆଲୋଚନା କରିବା ସେମାନଙ୍କଠୁ ଜାଣିବା ଏଇ ରଥଯାତ୍ରାକୁ ନେଇ କିମ୍ବା

আমার ঠাকুর বর্তমান আমিবি সেবায়ত মানে আমার প্রশাসক সে মানিকি কোভিড নাইনটি বিনা ভক্ত আমি ঠাকুরঙ্কর নীতি নিয়মটা যেটা হয়ে আসুচি তা আমি করছু। পাাল করুচু আবায়তফুর আমার ঠাকুর পহ্ডি আমি সে করব যা রথরে যা নিয়ম নীতি হোলা সেই অনুসারে আমার সব সেরাপরা হব আমার যা যা ভোগ রোগ যা হওয়া কথা যেমন যেমি নিয়ম হম করা আমি সব সেই একমত হয়েছু আমার সেবায়ত মানে হি একমত হয়েছে এইবোৰ কাম কৰি পুৰীৰে কেৱল ৰথটনা হ'ব এথৰ অন্য় কোন জাগাৰ হ'নি এথৰ যি বিধি ৰচিছে কিভৰি লোক মনৰে এক প্ৰকাৰ প্ৰশ্ন আছে মাপ্ৰভু ৰথটনা কিন্তু বিধি সম্পন্ন হৈ পাৰিব দেখোন জয় জগন্নাথ কোভিড নাইণ্টিন অনুযায়ী গভমেণ্ট চৰকাৰ আইন অনুযায়ী সমস্যা চলিব কেৱল যোনটাকি চৰকাৰ ডিচাইড কৰি যে পুৰী ছা অকি হৈ পাৰি তুমু আজাৰ হাজাৰ ৰত যোৱা হোৱা কথা मन्दिर कार्य सम्पादन गर्छ प्रत्येक वर्ष रथ रथ एथ टाणि प्रभु जगाको आउ टा मन दुख लागुन निश्चित भावना मन दुख दुःख र केवल आम दुःख नुहेँ राउरकेला सहरवासी दुःख तिन नम्बर ओराबन्दर ठुलो गुन्डिचा मन्दिर पर्यन्त जनसमगम प्रबल हुए दृश्य आउँदाखेरि मिल्य नि मनर दुख ले সরকার বর্তমান যে আইন অনেক মানবা বাধ্য এবং সেই অনুযায়ী আমি শ্রীজীকর সমস্ত নীতিকাটি প্রাণে প্রাণে চেষ্টা করুছু যেমন জগন্নাথ মধ্যে বাহার আমি অস্থায়ী মণ্ডপরে গুন্ডি ঘরে সে রহবে এই মন্দির বেড়া ভিতরে এবং পাড়া দিন বাহুডি মন্দির ভিতরক লক্ষ্মী কলি সমস্ত নীতিকাতে আমি ঠিক বিধি অনুসারে পান করা চেষ্টা করুছু যিহেতু এথৰ ৰথ টা হ'ব নে এই যে বিধি পালন হ'ব মাপ্ৰভুধি এই পুৰী অনুসাৰে পুৰীৰে যেন হু এঠি এথৰ কেমি হ'ব পুৰি যোন ভা বিধি সেইভীয়া বিধি আমাৰ পালন হ'ব যিহেতু ৰথ টনা হ'ব নে কিন্তু আমাৰ বিধিগুৰা সব পালন হ'ব ধৰক অধৰপণা হ'ল সুনাবেশ হ'ল যা কিছু লক্ষ্মীচাৰি হ'ল সব কিছু পালন হ'ব কিন্তু মন্দিৰ পৰিচৰ ভিতৰত হ'ব কেতিয়াবা আৰম্ভ হ'ব এই বিধি ଆଜି ନିଷ୍ପତ୍ତି ହେଇଛି ଆମର ଟ୍ରଷ୍ଟି ଏବଂ ସେବାୟତମାନେ ସମସ୍ତେ ନିଷ୍ପତ୍ତି କରିଛନ୍ତି ପହଣ୍ଡି ଦୁଇଟା ସମୟରୁ ଆରମ୍ଭ ହେବ କିନ୍ତୁ ଦୁଃଖ ଦୁଃଖ ଲାଗୁଛି ବର୍ତ୍ତମାନ ସମସ୍ତେ ଭକ୍ତମାନେ ଅପେକ୍ଷା କରିଥିଲେ ଏତେ ପନ୍ଦର ଦିନ ଭଗବାନଙ୍କୁ ଦେଖିନାହାନ୍ତି ଭଗବାନଙ୍କୁ ଦର୍ଶନ କରି ଏ ଯେଉଁ ରଥଯାତ୍ରାରେ ଯେଉଁ ଐରବନ୍ଦ ଠାରୁ गुणिचा मन्दिर पर्या जाइँ त्यो निज दुःख जनता निज दुःख सबै लाघव भगवान् शुनिप दुःख लागु भक्त म वञ्चित हुन्छ कि आमे सरकारको नियमको मान्नु बाध्य त नियमअनुसार सबै पुरी नियमअनुसार हेर्छु किंतु मन्दिर परिसर धन्यवाद ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଭକ୍ତ ଭିଡ଼ ହୁଅନ୍ତି କିନ୍ତୁ ଏଥର ଭକ୍ତଙ୍କର ସମାଗମ ହେବନି ତେବେ ମନ୍ଦିର ପ୍ରଥମତଃ କୋଭିଡ଼୍ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା ଦୀର୍ଘ ଦିନରୁ ମନ୍ଦିର ବନ୍ଦ ରହିଛି ତେବେ ସେଥିପାଇଁ ଲୋକମାନେ ମଧ୍ୟ ଭକ୍ତମାନେ ମଧ୍ୟ ନିଜ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଦେଖି ଦେଖିପାରୁନଥିଲେ କିମ୍ବା ତାଙ୍କର ସାନ୍ନିଧ୍ୟାଭ କରିପାରୁନଥିଲେ ସମସ୍ତଙ୍କର ଆଶା ଥିଲା ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ କରିବେ ଆଉ ମହାପ୍ରଭୁଙ୍କର ସାନିଧ୍ୟାଭ କରିବେ ଆଉ ରଥ ଉପରୁ ଜଗାକୁ ଦେଖିବେ ନିଜର ଦୁଃଖ ଜଣାଇବେ କିନ୍ତୁ ତାହା ମଧ୍ୟ ଏଥର ସମ୍ଭବ ହେଲାନି କାରଣ କରୋନା କଟକଣା ଯୋଗୁଁ କେବଳ ପୁରୀ ବ୍ୟତ୍ୟ ଅନ୍ୟ କୌଣସି ଜାଗାରେ ରଥଯାତ୍ରାକୁ ଅନୁମତି ମିଳିଲାନି ତେବେ ସମସ୍ତ ଭକ୍ତଙ୍କ ମନର ଦୁଃଖ ସେବାୟତଙ୍କ ମନର ଦୁଃଖ ପଣ୍ଡାଙ୍କ ମନର ମଧ୍ୟ ଦୁଃଖ ଦୁଃଖ କେବଳ ବିଧି ଅନୁସାରେ ନିୟମ ଅନୁସାରେ ପାଳନ ହେବ ମହାପ୍ରଭୁଙ୍କର ରଥଯାତ୍ରା ରକଲ୍ଲାରୁ କ୍ୟାମେରା ପର୍ସନ ରବିଦାସଙ୍କ ସହ ଅମିରଞ୍ଜନ ପରିଡ଼ା ଅର୍ଗଷ୍ଟ ନ୍ୟୁଜ୍